ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ସଫଳତା ପ୍ରାପ୍ତ କରିବେ। କିଛି ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରିବାର ମଧ୍ୟ ଅବସର ମିଳିବ। ଠିକ୍ ଜାଗାରେ ଅର୍ଥ ବିନିଯୋଗ କରି ସଫଳ ହେବେ ଏବଂ ଏକତରଫା ପ୍ରେମରେ ସମସ୍ୟା ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଥିବା ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ବିବାହର ଦିନ ଧାର୍ଯ୍ୟ କରିପାରନ୍ତି। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସମସ୍ୟା କଷ୍ଟ ଭୋଗିବେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ପାଇଁ ମଧ୍ୟ ଚିନ୍ତିତ ରହିବେ। ପାରିବାରିକ ଅଶାନ୍ତିର ସମାଧାନ ମଧ୍ୟ ଲକ୍ଷ୍ୟ କରିବେ ଏବଂ କିଛି ଭୁଲ ନିର୍ଣ୍ଣୟ କାରଣରୁ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। କାହାକୁ ଅଧିକ ବିଶ୍ୱାସ କରିବା ମଧ୍ୟ ମହଙ୍ଗା ପଡ଼ିବ। କିଛି ଆର୍ଥିକ କ୍ଷତି ମଧ୍ୟ ସହିବେ ଏବଂ ଚାକିରି କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସ୍ଥିତି ରହିବ। ଚାକିରିରେ ଥିବା ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଭୋଗୁଥିବା ରୋଗରୁ ଆଶ୍ୱସ୍ତି ମିଳିବ। ସମ୍ପତ୍ତିକୁ ନେଇକି ଚିନ୍ତା ବଢ଼ିବ ଏବଂ ସମ୍ପତ୍ତିର ସମାଧାନରେ ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ। ପରିବାରରେ ଗୁପ୍ତ ଶତ୍ରୁ ବଢ଼ିବେ। କୌଣସି କାର୍ଯ୍ୟକୁ ପ୍ରୟାସ ସଂଘର୍ଷ କରି କିଛି ମାତ୍ରାରେ ସଫଳତା ମଧ୍ୟ ମିଳିବ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଧର୍ମ ଉପରେ ବିଶ୍ୱାସ କମ୍ ରଖିବେ ଏବଂ ନିଜ ଉପରେ ବିଶ୍ୱାସ ଭରସା ମଧ୍ୟ କମିବ। ମନ ଭିତରେ ଡର ଅସୁରକ୍ଷାର ଭାବନା ମଧ୍ୟ ଲକ୍ଷ୍ୟ କରିବେ। ଅଚାନକ ଜୀବନରେ କିଛି ପରିବର୍ତ୍ତନ ପାଇଁ ମଧ୍ୟ ଚିନ୍ତିତ ରହିବେ। ଋଣ କଷ୍ଟ ଭୋଗିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ନମଃ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା ସପ୍ତାହର ପ୍ରତ୍ୟେକ ଦିନ 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭରଙ୍ଗ ଆପଣଙ୍କ ପାଇଁ କମଳା ଏବଂ ଶୁଭ ସଂଖ୍ୟା 4। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।